ଭୁବନେଶ୍ୱରରୁ ପାଖାପାଖି ଗୋଟେ 150 କିଲୋମିଟର ପାଖାପାଖି ହେବ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଏବଂ ବର୍ତ୍ତମାନ ଏଇଟା ହେଉଛି ହୁକିଟୋଲା, ଗୋଟେ ଓଡ଼ିଶା ପର୍ଯ୍ୟଟନସ୍ଥଳୀର ସ୍ଥାନ। ଏଠି ଆମେ ଆସି ପହଞ୍ଚିଛୁ ଏବଂ ଏଇ ହୁକିଟୋଲାକୁ ଦେଖିବା ପାଇଁକି ମହାକାଳପଡ଼ା ଜେଟିରୁ ବା ଯେମିତି କୁହନ୍ତି ଜଳସ୍ତରର ସ୍ଥଳଭାଗରୁ ଗୋଟେ ଡଙ୍ଗାରେ ଆମେ ଯାଉଛୁ ବର୍ତ୍ତମାନ। ଏ ପର୍ଯ୍ୟଟନସ୍ଥଳୀ ଓଡ଼ିଶା ସରକାରଙ୍କର ଗୋଟେ ପର୍ଯ୍ୟଟନ ସ୍ଥାନ ଯାହାକୁ କୁହାଯାଏ ହୁକିଟୋଲା, ଏବଂ ଏ ହୁକିଟୋଲାକୁ ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ। ବର୍ତ୍ତମାନ ଆମେ ଜଳଭାଗରେ ଡଙ୍ଗା ଦ୍ୱାରା କେନ୍ଦ୍ରାପଡ଼ା ହୁକିଟୋଲା ଆସି ପହଞ୍ଚିଛୁ। ଏଠାର ପର୍ଯ୍ୟଟନ କ୍ଷେତ୍ର, ଏ ପର୍ଯ୍ୟଟନ କ୍ଷେତ୍ରର ଆମେ ଉପଭୋଗ କରିବା ଲାଗୁଛି। ଗୋବରୀ ନଦୀ ମଧ୍ୟରେ ଆମେ ଯାଉଅଛୁ। 1.5 ଘଣ୍ଟାର ଗୋଟେ ଯାତ୍ରା ଏଟା ରହିଛି, ତ ପାଖାପାଖି ଆମେ 2 କିଲୋମିଟର ଅତିକ୍ରମ କରିଗଲୁଣି। ଆହୁରି 8 କିଲୋମିଟର ଆମେ ରହିଛି, ବର୍ଷା ପାଇଁ ପ୍ରସ୍ତୁତ ହୋଇ ଆସିଛୁ। ତଥାପି ଗୋଟିଏ ଆମ ଭିତରେ ଆଶା ଆଶଙ୍କା ଭିତରେ ଅଛି। 10 ରୁ 15 ମିନିଟ ବୋଧ ହୁଏ ତ ଲାଗିବ, କିନ୍ତୁ ଜଳସ୍ତରରୁ ଯେହେତୁ 8 କିଲୋମିଟର ଦୂର ହୁକିଟୋଲା, ଆମେ ପହଞ୍ଚିବୁ ହୁକିଟୋଲା ଏବଂ ଦେଖିବେ ଆପଣ ହୁକିଟୋଲା କେମିତି ଗୋଟେ ବହୁତ ସୁନ୍ଦର ଜାଗା। ପହଞ୍ଚିଗଲୁ ବର୍ତ୍ତମାନ ଆସିକି ହୁକିଟୋଲାରେ, ଆମେ ପହଞ୍ଚିଗଲୁ ବା ଆସିକି ହୁକିଟୋଲାରେ, ବର୍ତ୍ତମାନ ଯାଉଛୁ ହୁକିଟୋଲା ପହଞ୍ଚିବା। ହଁ ଗୁଡ୍, ସମସ୍ତେ ଆସ, ଚାଲ ଲାଇନ୍ରେ ଚାଲି ଚାଲ ସମସ୍ତେ। କେନ୍ଦ୍ରାପଡ଼ାର ଗୋଟେ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଯେଉଁଠି ଖାଲି ପରିବେଶ, ଗଛ ଲତା, ପାଣି, ପବନ। ଆଚ୍ଛା, ତା ଦେହରେ ଆମେ ଆଜି ଇମ୍ପ୍ରୁଭମେଣ୍ଟ କରିବାକୁ ଆସୁଛୁ। କିଛି ଟାଇମ ବର୍ଷ ପୂର୍ବେ ଏଠିକି ଆସିଥିଲୁ ଆମେ, ଏ ଜାଗାରେ କିଛି ନଥିଲା, ଏବେ ଯାହା ହଉ ବହୁତ ପରିବର୍ତ୍ତନ ହେଇଛି ଏ ଜାଗାରେ। କ'ଣ କ'ଣ ହାଏ କରିଦିଅନ୍ତୁ ଟିକେ। ହଁ ସାର୍, ଟିକେ ହାଏ କରିଦିଅ ଏଠି। ଫୁଲ୍ ଏଣ୍ଟରଟେନମେଣ୍ଟ କରୁଛୁ ଆଉ, କରୋନାର ଏତେ ଦିନ ଲକଡାଉନ ପରେ ନମସ୍କାର। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ହୁକିଟୋଲାରେ ପହଞ୍ଚିଲୁ। ବ୍ୟସ୍ତବହୁଳ ଜୀବନ ଭିତରେ କିଛି ଖୁସିର ମୁହୂର୍ତ୍ତ, କରୋନା କଟକଣା ଭିତରେ ବାନ୍ଧି ହେଇକି ଥିଲୁ, କଲିଙ୍ଗ ସାଙ୍ଗରେ ପହଞ୍ଚିଲୁ। ଭେରି ଇଣ୍ଟରେଷ୍ଟିଂ ଷ୍ଟୋରି। ପାଣି ଭିତରେ 1.5 ଘଣ୍ଟା, ତାପରେ ବର୍ତ୍ତମାନ ହୁକିଟୋଲା ଭିତରକୁ ଆମେ ଯାଉଛୁ। ଭିତରେ କ'ଣ ଅଛି, ରହସ୍ୟମୟ ହୁକିଟୋଲା ଭିତରେ କ'ଣ ଅଛି, ଏଇ ହୁକିଟୋଲାକୁ ଯଦି ଦେଖାଯିବ ତାହେଲେ ପାଖାପାଖି ଗୋଟେ 10 ବର୍ଷ ପୂର୍ବେ ବା ବର୍ତ୍ତମାନ ଯେମିତି 2021 କୁହାଯିବ, ତ 10 ବର୍ଷ ପୂର୍ବେ ଏହାର କିଛି ଅବସ୍ଥା ନଥିଲା, ଏକଦମ ଭଗ୍ନ ଅବସ୍ଥାରେ ଏହା ପଡ଼ିଥିଲା। ଯାହା ହେଉ, ସରକାରଙ୍କ ସହଯୋଗ ଏବଂ ଟୁରିଜିମ୍ର ଡେଭଲପମେଣ୍ଟ ପାଇଁକି ଏହା ଗୋଟେ ବର୍ତ୍ତମାନ ସୁନ୍ଦର ଭାବରେ ଅପର୍ଯ୍ୟସ୍ତ ହୋଇ ପଡ଼ିଥିବା ମହଲଟି ପୁରା ମରାମତି ହୋଇଛି। ଏଠାରେ ପିକନିକ୍ ସ୍ପଟ୍ ପାଇଁ ମଧ୍ୟ ଦେଖନ୍ତୁ ସୁନ୍ଦର ବନୀକରଣ କରାହୋଇଛି, ଏକ ଗ୍ରୀନ୍ ପରିବେଶ ତିଆରି କରାହୋଇଛି। ଏବଂ ଠିକ୍ ଆପଣ ଦେଖିପାରିବେ ଏଇଠି ହିଁ ସମୁଦ୍ରଟା ପୁରା ଲାଗିଛି, ଏକଦମ ଏହା ଏକ ଟାପୁ ଗୋଟେ ସମୁଦ୍ର ଏଇଠି ଲାଗିଛି। ଏଇଟାକୁ ଯଦି ଗୋଟେ ପର୍ଯ୍ୟଟନ ଭାବରେ ତ ଗ୍ରହଣ ତ କରାଯାଇଛି, ରାଜ୍ୟ ସରକାରଙ୍କ ତରଫରୁ ଏଠି ଏକ OTDC ମଧ୍ୟ ଘରର ମରାମତି କରିଛି। ହୁକିଟୋଲାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ବି ଦିଆଯାଇଛି, କିନ୍ତୁ ପର୍ଯ୍ୟଟକମାନେ ଯେଉଁ ଆସୁଛନ୍ତି ସାମୁଦ୍ରିକ ତଟ ଭିତରେ ଆସିକି ପହଞ୍ଚୁଛନ୍ତି ଏବଂ ଏଠି ପୁରା ହୁକିଟୋଲାର ମଜା ଉଠେଇବେ, ସେଥିନେଇ କିଛି ସୁବିଧା ଏତେ ଖାସ ନଥିଲେ ମଧ୍ୟ ସୁବିଧା ନେଇକି ବିଭିନ୍ନ ପ୍ରକାର ପ୍ରସ୍ତୁତି ଚାଲିଛି, ଯାହାଫଳରେ ଏଠି ଅନେକ ସଂଖ୍ୟାର ଲୋକମାନେ ଆସିପାରିବେ ସେ ନେଇକି ଗୋଟେ ସରକାରଙ୍କ ତରଫରୁ ଯୋଜନା ଚାଲିଛି। କିଛି ଦିନ ପୂର୍ବେ ଏଠି କିଛି ନଥିଲା, କିନ୍ତୁ ବହୁତ ଯାହା ବହୁତ କିଛି ଡେଭଲପ୍ କରାହେଇଛି, ବହୁତ ସୁନ୍ଦର ଭାବରେ ଏହାକୁ ସଜା ହେଇଛି, ମରାମତି କରାହେଇଛି। ଏଇଟା ହେଉଛି ହୁକିଟୋଲା। ହୁକିଟୋଲାକୁ କୁହାଯାଏ ଯେ ବ୍ରିଟିଶ ସମୟର, ମାନେ ଗୋଟେ 150 ବର୍ଷର ଇତିହାସ ଏହି ହୁକିଟୋଲା। ଏଠି ଇମାରତ ରହିଛି, ଘର ରହିଛି,
ଏତେ ସୁନ୍ଦର ଭାବରେ ମହଜୁଦ ରହିଛି ଏ ଘର। ଚାଲନ୍ତୁ ଯିବା ହସ୍ପିଟାଲରେ, ଆମେ ଉପରକୁ ଯିବା। ଏପଟେ ଛାତ ବି ରହିଛି, 10 ବର୍ଷ ପୂର୍ବେ ଯେତେବେଳେ ଆସିଥିଲୁ ଛାତ ଭଗ୍ନ ଅବସ୍ଥାରେ ଥିଲା, ବର୍ତ୍ତମାନ ବହୁତ ସୁନ୍ଦର ହୋଇଛି। ସିଡ଼ି ଆମକୁ ଚଢ଼ିବାକୁ ପଡ଼ୁଛି, ପାଖାପାଖି ଗୋଟିଏ ମହଲା, ଗୋଟିଏ ଛାତ ହିଁ ରହିଛି ମାତ୍ର। ଏବଂ ସେ ଛାତ ଉପରେ ହସ୍ପିଟାଲର ଆରେ ବାହ ବହୁତ ସୁନ୍ଦର, ଏକଦମ ଛାତଟି ବି ବହୁତ ସୁନ୍ଦର କରାହେଇଛି। ମାନେ ଆପଣ ଯଦି ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିଦେବି ଏଠି ସମୁଦ୍ର, ଏଠି ଏଇଟା ଛାତ ତାର ଟୁପି ତାର, ତ ଏଇଟା ହେଉଛି ସମୁଦ୍ରଟା ଦେଖିପାରୁଥିବେ ଆପଣ। ମୁଁ ସେପଟକୁ ନେଇଯିବି ଆପଣଙ୍କୁ, ଆଜି ହସ୍ପିଟାଲ ଆପଣ ଦେଖିବେ। ୱାଓ, ଏ ହେଉଛି ହସ୍ପିଟାଲର ପ୍ରକୃତ ସିନେରୀ। ୱାଓ ଦେଖନ୍ତୁ, ପୁରା ଗୋଟେ ପଟେ ସମୁଦ୍ର ଏକଦମ, ଏବଂ ମଝିରେ ଟାପୁ, ଏ ଟାପୁ ହେଉଛି ହସ୍ପିଟାଲର। ଦେଖନ୍ତୁ ହସ୍ପିଟାଲର ଗ୍ରୀନ ପରିବେଶ ଏକଦମ ଗ୍ରୀନ, ପୁରା ସମୁଦ୍ର ଚାରିପଟେ ରହିଛି, ଏକଦମ ସମୁଦ୍ର ଚାରିପଟେ ସମୁଦ୍ର। ଆପଣ ସେପଟେ ଦେଖିପାରୁଥିବେ ଡଙ୍ଗା ସମୁଦ୍ର ଭିତରେ ରହିଛି, ପୁରା ସମୁଦ୍ର ଚାରିପଟେ, ମଝିରେ ଗୋଟେ ଟାପୁ, ଏବଂ ସେ ଟାପୁ ଭିତରେ ଥିବା ବିଦେଶୀ ନିର୍ମାଣ କରିଥିବା, ବ୍ରିଟିଶ ନିର୍ମାଣ କରିଥିବା ଘର ଯାହାକୁ କହନ୍ତି କୁକି ଟୋଲା, ଛାତର ତଳକୁ ଯିବାକୁ ବାଟ। ୱା ଗୁଡ଼, ସୁନ୍ଦର ହେଇଛି। ବାହ, ସ୍ପିଡ଼ରେ ଦୌଡ଼ୁଛି ମୁଁ। ଆସନ୍ତୁ ବୁଲିଯିବା କାର୍ଯ୍ୟକ୍ରମ ଭିତରେ, ଆପଣ ଏଇଟାକୁ ବି ଦେଖିପାରିବେ। ବାହ, ଏ ହେଉଛି ଦେଖନ୍ତୁ, ଏ ହେଉଛି ହସ୍ପିଟାଲର ଭିତର। ଏବଂ ସେ ସମୟରେ ଛାତ ଯେଉଁ ହୋଇଥିଲା, କିନ୍ତୁ ରଡ଼ ଦିଆହେଇଛି, ଗୋଟେ ଲୁହା ରଡ଼ରେ ତିଆରି ହେଇଛି ଛାତ, ମଧ୍ୟରେ ଖାଲି ଲୁହା ପାଇପ୍, ଭଗ୍ନ ଅବସ୍ଥାରେ ଥିଲା କିନ୍ତୁ ବର୍ତ୍ତମାନ ଗୋଟେ ସୁନ୍ଦର ପରିବେଶ ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି, ଏକ୍ସିଲେଣ୍ଟ। ୱାଓ, ଏହାର ଇତିହାସ ଏଠି ଏମିତି ହୁକି ହସ୍ପିଟାଲ ଥିଲା ନୁହଁ, ଆହୁରି ଭଗ୍ନ ଅବସ୍ଥାରେ ଥିଲା, ଏମିତି ହସ୍ପିଟାଲର ଇତିହାସ। କିନ୍ତୁ ଆଜି ଧୀରେ ଧୀରେ ହସ୍ପିଟାଲ କେତେ ପରିବର୍ତ୍ତନ ହେଇଛି, ଏବଂ ଆଉ ଗୋଟେ ଏଇଠି ବି ରହିଛି, ବାସ୍ ଏଇଟା ଯେଉଁ OTDC ନେଇଛି, ତା'ର କେମିତି ତା'ର ମରାମତି କରିଛି, କେମିତି କ'ଣ କରିଛି, ଏସବୁ ବିଷୟରେ ଆପଣଙ୍କୁ ରିକ୍ୱେଷ୍ଟ ହେଲା। ଯଦି କେତେବେଳେ ଚାହୁଁଛନ୍ତି, କେନ୍ଦ୍ରାପଡ଼ାର ମହାକାଳପଡ଼ା ଯେଉଁ ଅଛି, ମହାକାଳପଡ଼ା ପାଖରେ ଜମ୍ବୁ ଅଛି, ଜମ୍ବୁରୁ ଆପଣ ସିଧା ଆସିପାରିବେ ହସ୍ପିଟାଲକୁ ବୁଲିବା ପାଇଁକି, ଜଳସ୍ତରରେ ପାଖାପାଖି 8-10 କିଲୋମିଟର। ଆଉ ଏ ହସ୍ପିଟାଲ ଏକଦମ ଗୋଟେ ପର୍ଯ୍ୟଟନସ୍ଥଳୀ, ଏଣ୍ଟରଟେନମେଣ୍ଟ କରିବେ, ମଜା କରିବେ, ମସ୍ତି କରିବେ, ଏବଂ ଗୋଟେ ଗ୍ରୀନ ପରିବେଶ ସହିତ ଟାପୁରେ ମଜା ନେବେ। ହସ୍ପିଟାଲ ପାଇଁ 150 ବର୍ଷରୁ ଅଧିକ ସମୟ ତଳେ ନିର୍ମାଣ କରିଥିଲେ ଇଂରେଜମାନେ। ସେତେବେଳେ ମଧ୍ୟ ବୈଷୟିକ ଜ୍ଞାନକୌଶଳ ତିଆରି କରି କେତେ ଗୋଟିଏ ଗୋଟିଏ ଦ୍ୱୀପାଞ୍ଚଳରେ ଏତେ ସୁନ୍ଦର କୋଠା, ଯାହାକି 150 ବର୍ଷ ତା ସ୍ଥାୟିତ୍ୱ ରହିଛି, ତା ତିଆରି କରିବାଟା ଛୋଟ କାମ ନଥିଲା। ତେଣୁ ନିଶ୍ଚିନ୍ତ ଭାବରେ ସେମାନେ ବୈଷୟିକ ଜ୍ଞାନକୌଶଳରେ କେତେ ଆଡ଼ଭାନ୍ସ ଥିଲେ, ସେଥିରୁ ଆମର ଶିକ୍ଷା ଲାଭ କରିବାର ଅଛି। ଆଉ ଯାହା ହଉ, ବର୍ତ୍ତମାନ ଓଡ଼ିଶା ସରକାର ଏଠାରେ ବହୁତ ପର୍ଯ୍ୟଟନର ବିକାଶ ପାଇଁ କିଛି କାମ କରିଛନ୍ତି, କିଛି ଏଠାରେ ଭିତ୍ତିଭୂମି ପ୍ରସ୍ତୁତ କରିଛନ୍ତି, ଫଳରେ ପର୍ଯ୍ୟଟକମାନେ ଆସିପାରୁଛନ୍ତି, ଆସିକରି ଏଠାରେ ବଣଭୋଜି କରି ଯାଉଛନ୍ତି। ଆଉ ମଧ୍ୟ କିଛି ଭିତ୍ତିଭୂମି ନିର୍ମାଣର ଆବଶ୍ୟକତା ରହିଛି, ହେଲେ ନିଶ୍ଚିତ ଭାବରେ ହସ୍ପିଟାଲ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଏକ ପ୍ରମୁଖ ସ୍ଥାନ ନେବା ପାଇଁ ସମସ୍ତ ସୁଯୋଗ ସମ୍ଭାବନା। ଆପଣ ଦେଖୁଥିଲେ ଆମ ସହିତ କେନ୍ଦ୍ରାପଡ଼ାର ହସ୍ପିଟାଲ, ଆମେ ବନ୍ଧୁମାନଙ୍କ ସହିତ ବୁଲିବାକୁ ଆସିଥିଲୁ। ଯଦି ଆପଣ ବି କେବେ ହସ୍ପିଟାଲକୁ ଆସନ୍ତି, ଏଠାରେ ଦେଖିବେ ମହାକାଳପଡ଼ାରୁ ସିଧା ଜମ୍ବୁ ବାଟ ଦେଇକି ହସ୍ପିଟାଲ, ଗୋଟେ ଟାପୁ, ଗୋଟେ ଦ୍ୱୀପ, ଗୋଟେ ଅଙ୍ଗ୍ରେଜ ଅମଳର ଗୋଟେ ଗୋଦାମ ଘର କହିଲେ, ଏହା ଗୋଟେ ପର୍ଯ୍ୟଟନସ୍ଥଳୀ ପାଲଟି ଯାଇଛି। ଦେଖିବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପୁଣି ଆଉ ଥରେ ଦେଖା ହେବା ନେକ୍ସଟ ବୁଲିଯିବା କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।